ମଝି ବନ ରଥ ଗଡୁଛି। ତୁମ ନନ୍ଦିଘୋଷ ବଡ଼ ଦାଣ୍ଡେ ଗଲେ ସେଥୁଣିକୁ ମୁଣ୍ଡେ ମାରୁଛି। ହଁ ଦର୍ଶକ ତେବେ ଗୋଟେ ସୁନ୍ଦର କଥା, କାରଣ ସବୁଠୁ ହଟିଆ ନଡ଼ବର ହେଉଛନ୍ତି ଶ୍ରୀ କହ୍ନେଇ, କଳା କହ୍ନେଇ, ଜଗନ୍ନାଥ ଆଉ ଗୋଟିଏ ରୂପ। ତେଣୁ କୋଟି ଓଡ଼ିଆର ମୌନମଣି ଜଗନ୍ନାଥଙ୍କ ପାଦପଦ୍ମରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ଆମେ ଆପଣମାନଙ୍କୁ ନେଇଯାଉଛୁ ଆଜିର କାର୍ଯ୍ୟକ୍ରମ। ତେବେ କାର୍ଯ୍ୟକ୍ରମର ଶୁଭାରମ୍ଭ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏ ମାହୋଲଟିକୁ ଟିକେ ରୋମାଣ୍ଟିକ କରିବା। କାରଣ ବର୍ଷା, ଆପଣମାନେ ବର୍ଷାରେ ଭିଜିଛନ୍ତି? ଭିଜି ନାହାନ୍ତି? ଠିକ ଅଛି। ତେବେ ବର୍ତ୍ତମାନ ଏଇ ଭିଜା ରାତିରେ ମାହୋଲଟି ଆଉ ଟିକେ ରୋମାଣ୍ଟିକ କରିବା ପାଇଁ ଆମେ ଆପଣମାନଙ୍କ ପାଖକୁ ନେଇ ଆସୁଛୁ ଗୋଟେ ରୋମାଣ୍ଟିକ ନନ୍‌ଷ୍ଟପ୍ ଗୀତ। ଯୋଉ ଗୀତଟିକୁ ଆପଣମାନଙ୍କ ସମ୍ମୁଖକୁ ଗାଇ ଶୁଣିବା ପାଇଁ ଆସୁଛନ୍ତି ଅନୁଷ୍ଠାନ ଉଦୟମାନ କଣ୍ଠଶିଳ୍ପୀ ସଞ୍ଜୟ କୁମାର। ତେବେ ଆସନ୍ତୁ ମାହୋଲକୁ ଫୁଲ୍ ରୋମାଣ୍ଟିକ କରିବା। ରୋମାଞ୍ଚକର ମାହୋଲରେ ଆମେ ବର୍ତ୍ତମାନ ଶୁଣିବା କିଛି ସୁପର ହିଟ୍ ରୋମାଣ୍ଟିକ ଓଡ଼ିଆ ସଙ୍ଗ୍। ଯୋଉ ଗୀତଟିକୁ ଆପଣମାନଙ୍କ